କେମିତି ଶୁଣିବାମାନେ ଆଶା କରୁଛି ଭଲ କରିଥିଲି। ଆଜି ମୋର ବହୁତ କାମ ଅଛି। ଏବେ ପରିବା ମାର୍କେଟ ଯିବି, ଅର୍ଡ଼ର ଆଣିବି। ସେଥିରେ ଆଜି ଆମର ଏସ୍ଏଚଜି ମିଟିଂ ଅଛି, ଅଫିସ୍ ଦିନରେ ଅଛି ମିଟିଂ ଅଛି। ମିଟିଂ ନେଇକି ରୋଷେଇବାସ ସାରିକି ଯିବି। ଏ ବହୁତ କାମ ଅଛି। ଦେଖିବା ଦିନରେ କ'ଣ କାମ ଅଛି ନଥାନ୍ତି ଦେଖିଛି। ଆଜି ଆମର ଛୁଇଁ ତରକାରୀ ହେଇଛି, କଲରା ବଛା ହେଇଛି, ଭାତ ଆଉ ଶାଗ ଭଜା ହବ। ହେଇ ଦୁଇଟା ଖଟା ହବ, ଖଟା ହେଇକି ଶାଗ ଭଜା ହବ। ସାଙ୍ଗମାନେ ମୁଁ ଏବେ ଆସିଛି ଆମ ରାଉରକେଲା ଏୟାରପୋର୍ଟ। ମୋର ଜଣେ ଆସିଥିଲେ ଦେଖା କରିବାକୁ ଆମେ ଆସିଥିଲୁ। Keti, walk into go. Wait, the thing in here to go on. Some of the Jedi guy. Here is something came up. You know, the work's up. That's what the back. Honestly, flower free man featured there from the channel, Levy, and we record and they get up for it. Pretty good. ତ ସାଙ୍ଗମାନେ ଏବେ ମୁଁ ଏୟାରପୋର୍ଟରୁ ଆସିଲିଣି। ଆମେ ଯାଇଥିଲୁ ମୀରାମା ସ୍ଥିର ଭୁବନେଶ୍ୱରରୁ ଦେଖିବା ପାଇଁ ଦେଖା କରିବାକୁ। ଆପଣ ତ ମୀରାମାଙ୍କୁ ଭଲ ଭାବରେ ଜାଣିଥିବେ। ଆମେ ତାଙ୍କୁ ଦେଖା କରିକି ଆସିଥିଲୁ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ। ଆମର ବହୁତ ପ୍ରୋବ୍ଲେମ୍ ଥିଲା, ତାଙ୍କୁ କହିବାକୁ ଯାଇଥିଲୁ ଆମେ ଗ୍ରୁପ୍ ଏସ୍ଏଚଜି ଗ୍ରୁପ୍। ତ ଆମ ପ୍ରୋବ୍ଲେମ୍ ସେ ବୁଝିବେ କହିଛନ୍ତି। ତ ଏଇଆ ହେଲା କଥା। ଏବେ ଯାଉଛି ମୋ ସାନ ପୁଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ମୋ ସାନ ପୁଅ ଟ୍ୟୁସନ୍ ଛାଡ଼ିବାକୁ ଯାଉଛି ତ ଆଉ କଥା ଏଥିପାଇଁ ଏତିକି। ସାଙ୍ଗମାନେ ଆଜିର ଭିଡ଼ିଓ ପସନ୍ଦ ଆସିଥିଲି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି।